ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ବାହାରେ ଏବେ ଯେଉଁଭଳି ଭାବରେ ବର୍ଷା ହେଉଛି ନା, କିଛି ଗରମ ଗରମ ଆଉ କୁରକୁରେ ଖାଇବା ପାଇଁ ଇଚ୍ଛା ହେଉଛି। ତ ଚାଲନ୍ତୁ କିଛି ବନେଇବା। ତ ମୁଁ ଏବେ କିଚେନ୍କୁ ଆସିଗଲି। ଗୋଟେ ଆଳୁକୁ ଭଲସେ ଚୋପା ଛଡ଼େଇ ତାକୁ ଧୋଇ ନେଲି। ଏବେ ତାକୁ ପ୍ରେସରରେ ଦେଇନେବା। ଆଳୁ, କିଛି ପାଣି, କିଛି ଲୁଣ। ଏବେ ଗ୍ୟାସ୍କୁ ଅନ୍ କରି 2ରୁ 3ଟା ସିଟି ଦେଇନେବା। ଏବେ ଆମର ଆଳୁ ହେଇଯାଇଛି। ତ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର କରିକି ଭଲ ଭାବେ ଚକଟି ନେବା। ଏବେ ପ୍ୟାନ୍ ବସେଇ ସେଥିରେ ଦେବା କିଛି ତେଲ, କିଛି କଟା ରସୁଣ, କିଛି କଞ୍ଚା ଲଙ୍କା, କିଛି କଟା ପିଆଜ, କିଛି କଟା ଭୃସଙ୍ଗ ପତ୍ର ଓ ଟମାଟୋ। ପିଆଜ ଭଲସେ ଭାଜି ହେଇସାରିଲା ପରେ ସେଥିରେ ପକାଇବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, କିଚେନ୍ କିଙ୍ଗ ମସଲା, ମ୍ୟାଗି ମସଲା। ଏବେ ତାକୁ ଭଲସେ ଗୋଳେଇ ନେବା। କିଛି ପାଣି ଆଡ଼୍ କରିବା। ଏବେ ଆଗରୁ ଚକଟା ହେଇକି ରଖା ହେଇଥିବା ଆଳୁ ପକାଇ ନେଇ ତାକୁ ଭଲସେ କଷି ନେବା। ଏବେ କଷା ହେଇଗଲା ତ ଗ୍ୟାସ୍ ଅଫ୍ କରିକି ତାକୁ ଗୋଟେ ସାଇଡ଼୍ରେ କିଛି ସମୟ ଥଣ୍ଡା ହେବା ପାଇଁ ରଖିନେବା। ଏବେ ମ୍ୟାଗିକି ଗୁଣ୍ଡ କରିନେବା। ଆଳୁ କଷା ଥଣ୍ଡା ହେଲା ଭିତରେ ମୁଁ ଏପଟେ ଗୋଟେ ଗିନାରେ କର୍ଣ୍ଣଫ୍ଲୋର୍, କିଛି ମ୍ୟାଗି ମସଲା, ଅଳ୍ପ କିଛି ଲୁଣ, ସେଥିରେ ପାଣି ଦେଇ ତାକୁ ଗୋଳେଇକି ରଖିନେଲି। ଏବେ ମସଲାକୁ ସେ କର୍ଣ୍ଣଫ୍ଲୋର୍ରେ ବୁଡ଼େଇ ତାକୁ ମ୍ୟାଗି ଉପରେ ଗୋଲ ଗୋଲ କରି ତାକୁ ଟିକେ ଚାପିକିନା କିଛି ସମୟ ପାଇଁ ଛାଡ଼ିଦେବେ, ସେ ଯେମିତି ଶୁଖିଯିବ। ତାପରେ ତାକୁ ଗରମ ତେଲରେ ପକାଇବେ। ତ ଏବେ ଇଏ ଗୋଲ୍ଡେନ୍ ହେଇସାରିଲାଣି, ତାକୁ ଏବେ ବାହାରକୁ ବାହାର କରିନେବା। ଗୋଟେ ବାଉଲ୍ରେ ଏବେ ସଜେଇ ନେବା। କିଛି ଟମାଟୋ ସସ୍, କିଛି ଚିଲି ସସ୍ ଆଉ ଅଳ୍ପ କିଛି ଧନିଆ ପତ୍ର ପକାଇ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତ ନିଶ୍ଚିନ୍ତ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଯେହେତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ମୁଁ କ୍ଷୀର ବି ପିଇବା ପାଇଁ ବାହାର କରିନେଇଛି। ଗୋଟେ ଗ୍ଲାସ୍ରେ କ୍ଷୀର, କିଛି ବାଦାମ ପାଉଡ଼ର ତ ପକାଇକି ଭଲସେ ସେକ୍ କରିନେଇଛି। ଏ ବର୍ଷା ପାଗରେ ବାଦାମ ସେକ୍, କ୍ଷୀର ଆଉ କ୍ରିସ୍ପି ମ୍ୟାଗି ଚପ୍ ରେସିପିଟି ଥରେ ଟ୍ରାଏ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।